କୋଉଥିରେ ନିଆଁ ଲଗେଇଲ ତତେ ସ୍ପିରିଟ ଅମାନବୀୟ ଅଭାବନୀୟ ହୃଦୟ ବିଦାରକ ବିବାହ ପାଇଁ କହିବାରୁ ଜିଅନ୍ତା ଜାଳିଦେଲା ପ୍ରେମିକ ଗଞ୍ଜାମ ବୁଗୁଡ଼ାରୁ ଆସିଲା ପ୍ରେମ ପ୍ରତାରଣାର ସଙ୍ଗୀନ ଚିତ୍ର ମୃତ୍ୟୁକାଳୀନ ଜମାନବନ୍ଦୀରେ ପ୍ରେମିକାର ସଙ୍ଗୀନ ଅଭିଯୋଗ ବାହା ହେବାକୁ କହିବାରୁ ସ୍ପିରିଟ ପକାଇ ଜାଳିଦେଲା ପ୍ରେମିକ ବୁଗୁଡ଼ା ବ୍ଲକ କଲମ୍ବୋ ଗାଁର ଶୁଭସ୍ମିତା ଖାଡ଼ଙ୍ଗା ମୁଜଗଡ଼ରେ ଲ୍ୟାବ୍ ଟେକ୍ନିସିଆନ୍ ଚାକିରି କରନ୍ତି ସବୁଦିନ ପରି ମଙ୍ଗଳବାର ହସ୍ପିଟାଲ ଯିବା ପୂର୍ବରୁ ଘର ଲୋକଙ୍କ ସହ କଥା ହୋଇଥିଲେ କିନ୍ତୁ ସନ୍ଧ୍ୟାରେ ଫୋନ୍ କାଟି ଦେଇଥିଲେ ଶୁଭସ୍ମିତା ପ୍ରେମିକଙ୍କ ଗାଁ ପ୍ରତାପପୁରର ଏକ ପରିତ୍ୟକ୍ତ ଘରେ ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ଜଳି ଯାଇଥିଲା ପୁରା ଶରୀର ହସ୍ପିଟାଲରେ ମୃତ୍ୟୁ ପୂର୍ବରୁ ଘଟଣାସ୍ଥଳରେ ପୋଲିସକୁ ଏଭଳି ସଙ୍ଗୀନ ବୟାନ ଦେଇଥିଲେ ଶୁଭସ୍ମିତା କୋଉଥିରେ ନିଆଁ ଲଗେଇଲ ତତେ ସ୍ପିରିଟ ଆଉ ଏସବୁ ନିଆଁ କିଣି ଲାଗିଲା ସ୍ପିରିଟ ରେ ନା କାଠ ଫାଟ ନା କଣ ପକେଇ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁର କଲେଜରେ ପଢ଼ିବା ବେଳେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା କିଛି ବର୍ଷ ଦୁହିଁଙ୍କ ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା ହେଲେ ଶୁଭସ୍ମିତା ବିବାହ କଥା କହିବାରୁ ସମୟ ଗଡ଼ାଇ ଚାଲିଥିଲା କୃଷ୍ଣଚନ୍ଦ୍ର ଶୁଭସ୍ମିତା ଜିଦ୍ କରିବାରୁ ଘରୁ ପଳାଇ ଯିବାକୁ କହିଥିଲା କୃଷ୍ଣଚନ୍ଦ୍ର ସେଦିନ ଘର ଲୋକଙ୍କୁ ବର କରି ଶୁଭସ୍ମିତା ପ୍ରତାପପୁରରେ ପହଞ୍ଚିବା ପରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ ସ୍ପିରିଟ ପକାଇ ନିଆଁ ଲଗାଇବା ପରେ ଘରେ ତାଲା ମାରି ଚାଲିଯାଇଥିଲା କୃଷ୍ଣଚନ୍ଦ୍ର ଝିଅଟିର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତରିତ ହେବାର ଗୋଟିଏ ଘଣ୍ଟା ପରେ ଯୁବତୀଙ୍କ ମୃତ୍ୟୁ ହୋଇଛି ଘଟଣାସ୍ଥଳରୁ ଦୁଇଟା ରେକ୍ଟିଫାଏଡ୍ ସ୍ପିରିଟ ବଟଲ ଗୋଟେ ଚପଲ ଗୋଟେ ହଳ ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହେଇଛି ମ୍ୟାଚ୍ ଷ୍ଟିକ୍ ମଧ୍ୟ ଜବତ ହେଇଛି ଲେଡ଼ିଜ୍ ଚପଲ ଲିଖିତ ଅଭିଯୋଗ ସିଏ ଏଇ ଯେଉଁ କିଛି ଜଳନୀୟ ପଦାର୍ଥରେ ତାକୁ ପୋଡ଼ି ମାରିଦେଇଛି ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ କାଲି ସନ୍ଧ୍ୟାବେଳେ ମଧ୍ୟ ତାର ସିଏ ମୋ ଝିଅ ପାଖକୁ ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତମ ଭଉଣୀ ଆଉ ନାହାନ୍ତି ମୋ ପୁଅ ପାଖକୁ ଫୋନ୍ କରିଛି ତମ ଭଉଣୀ ଆଉ ନାହାନ୍ତି ନ୍ୟାୟ ଦାବି ଏହାକୁ ଏଇଭଳିଆ ଜଘନ୍ୟ ଅପରାଧ ପାଇଁ ତାକୁ ଫାଶୀଦଣ୍ଡ ହୋଇଯିବା ଦରକାର ନା ସେ ଲୋକ ତ ବହୁତ ମହା ଡେଞ୍ଜରସ୍ ଲୋକ ଯେହେତୁ ଲୋକଙ୍କ ସହିତ ଖେଳ ଖେଳିଲା ଖେଳ ସରିଲା ପରେ ସିଏ ଅଟୋମେଟିକ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ସମ୍ପର୍କ କଲା ସିଏ ଆସିଲା ପରେ ଯେହେତୁ ଜଣେ ଫାଇଟ୍ କରିଲା ତାକୁ ସିଏ ମାରିଦେଇଛି ଅଭିଯୁକ୍ତ କୃଷ୍ଣଚନ୍ଦ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶୁଭସ୍ମିତା ହେଲେ ଘଟଣା ଦିନ ସେ ୱାର୍କ ଫ୍ରମ୍ ହୋମ୍ରେ ଅଫିସ୍ ଲୋକଙ୍କ ସହ ଅନଲାଇନ୍ରେ ଥିଲେ ମୁଁ ତାଙ୍କର ଆଗରୁ ହିଁ ଅଲରେଡ଼ି ଟିକେ ସାଇକିଆଟ୍ରିକ୍ ମାନେ ଇସ୍ୟୁ ଥିଲା ମାନେ ସାଇକୋ ହେଲା ସେଇଟା ତାଙ୍କ ନିଜ ସାନ ଭଉଣୀ ବି ଜାଣିଛନ୍ତି କାହିଁକି ନା ତାଙ୍କ ସାନ ଭଉଣୀ ମୁଁ ତିନି ଜଣ ତାଙ୍କୁ ନେଇକି ଯାଇଥିଲୁ ସାଇକିଆଟ୍ରିଷ୍ଟ ଡକ୍ଟରକୁ କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖେଇଥିଲୁ ଆପଣଙ୍କର ମା କହିବା ଅନୁସାରେ ଆପଣଙ୍କର ମାମୁଙ୍କ ଝିଅ ସହିତ ଏଇ ମାର୍ଗଶୀର ମାସରେ ବାହାଘର ପାଇଁ ଠିକ୍ ହେଇଯାଇଥିଲା କେବେ ବି କଦାପି ହେଇନି ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଅଭିଯୁକ୍ତ କୃଷ୍ଣଚନ୍ଦ୍ରକୁ ଗିରଫ କରିଛି ପୋଲିସ ପ୍ରଶ୍ନ ଉଠୁଛି ଶୁଭସ୍ମିତାଙ୍କ ଫୋନ୍ କଲ୍ ଯାଞ୍ଚ କରିଛି କି ପୋଲିସ ବିବାହ କଥା କହିବାରୁ କାହିଁକି ହିଂସ୍ର ହୋଇ ଉଠିଲା ପ୍ରେମିକ ଶୁଭସ୍ମିତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍